ଅଛନ୍ତି। ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଛି ଯେ ଆଜିକାର ମୁଖ୍ୟ ବକ୍ତା ଅରୁଣଜୀଙ୍କୁ ଆମେ ଭାବିଦେବା, ବାକି ଯାହା ବୈଚାରିକ ବିଷୟ ଥିଲା ରାଜେନ୍ଦ୍ରଜୀ କହିଦେଲେ। ତେଣୁ ଆଉ ଅଧିକା ଲମ୍ବା ସମୟ ନ କହିକି ମୁଁ ଆପଣଙ୍କୁ କହୁଥିଲି ଯେ ପଞ୍ଜାବରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ମଝିରେ କ୍ଷେତ୍ର ପ୍ରଚାରକ ଥିବା ସମୟରେ କ୍ଷେତ୍ର ପ୍ରଚାରକ ମାନେ ଅଖିଳ ଭାରତୀୟ ଅଧିକାରୀ ଭିନ୍ନ ଭିନ୍ନ ପ୍ରଦେଶର ପ୍ରବାସୀ କରନ୍ତି। ତେଣୁ ଆଜି ବି ପଞ୍ଜାବର ଲୋକ ତାଙ୍କୁ ମନେ ରଖିବା, ବାବୁ ରାଓଜୀ ରାମ ସିଂଜୀ ଏ ଦୁଇ ଜଣଙ୍କୁ ମନେ ରଖିବା। ଆଉ କେହି ବି ପୁରୁଣା ଲୋକ କହୁଛନ୍ତି ଆଉ କ'ଣ କାମ କରିଥିଲେ 1947ରେ ସେଇଟା ବର୍ଣ୍ଣନା କରନ୍ତି। ଆମେ ଓଡ଼ିଶାକୁ ଆସିଲା ପରେ ଦେଖିଲୁ ଓଡ଼ିଶାରେ ଯେଉଁ ଜାଗା ଗଲେ ବାବୁ ରାଓଜୀ ଜାଣୁଥିବା, ବାବୁ ରାଓଜୀଙ୍କୁ ଜାଣୁଥିବା 10 ଲୋକ ମିଳିବେ। ମୁଁ ଆପଣଙ୍କୁ କହିଲି ନା ମୋଟୁ ହେଉଛି ଲାଷ୍ଟ ଗାଁ, ମୋଟୁ ପାଖରୁ ବହଳଦା ପର୍ଯ୍ୟନ୍ତ ମୁଁ ବି ଓଡ଼ିଶାରେ, କାହିଁକିନା ଇଏ ବି ବାବୁ ରାଓଜୀ ଆଉ ମନୋହର ରାଓଜୀ ଇଏ ଦୁଇ ଜଣଙ୍କର ପ୍ରଚଣ୍ଡ ପ୍ରଭାବ ଆମ ଉପରେ ବି ଅଛି, 24 ଘଣ୍ଟା ବୁଲୁଥିବ। ଓଡ଼ିଶାର 314 ବ୍ଲକ, 102 ମ୍ୟୁନିସିପାଲିଟି କର୍ପୋରେସନ NSC ଆଉ 6434 ପଞ୍ଚାୟତ ମଧ୍ୟରୁ ପାଖାପାଖି 3500 ପଞ୍ଚାୟତ ପର୍ଯ୍ୟନ୍ତ ମୁଁ ଯାଇଛି। ବୁଲିବା ଆମେ ଶିଖିଲୁ ମନୋହର ରାଓଜୀଙ୍କ ପାଖରୁ, ବାବୁ ରାଓଜୀ ବି କହିଥିଲେ ବୁଲିବ। ଆଉ ଇଏ ଯେଉଁ ପ୍ରଚଣ୍ଡ ବୁଲାବୁଲି ହେଉଥିଲା କାମ କରିବା ପାଇଁ, ଯେତେବେଳେ ପରବର୍ତ୍ତୀ ସମୟରେ କାମ ପାଇଁ ଯାଉଥିଲୁ, ଅନେକ ସମୟରେ ସରୋଜ ଦା ଥଟ୍ଟାରେ କହନ୍ତି କିଏ ଯିବେ ଜାଉଁଳିଆପଟି ଅଫିସ୍କୁ ପଚାରିବେ କୃଷ୍ଣ ଭାଇ, କହିଲେ ପର୍ଯ୍ୟଟକ ପର୍ଯ୍ୟଟନରେ ଯାଇଥିବ, ମାନେ ଇଏ ଶବ୍ଦ ବି ଆମକୁ ମିଳୁଛି ପର୍ଯ୍ୟଟକ, ମାନେ ଇଏ ବି ଭିନ୍ନ ଭିନ୍ନ ସମୟରେ କହିବା, ମାନେ ଇଏ ଯେଉଁ ବୁଲିବା, ବୁଲିବାର ପ୍ରେରଣା ବି କାହା ପାଖରୁ ନେବା ଆଉ ବୁଲିବା କାରଣରୁ ସଂଗଠନକୁ ଯେଉଁ ଲାଭ ମିଳୁଛି, ଇଏ ସବୁ ଜିନିଷ ବାବୁ ରାଓଜୀଙ୍କ ଜୀବନର ଗୋଟେ ଗୋଟେ ଅଙ୍ଗ। ମୁଁ ଯେମିତି କହିଲି ଝାଡ଼ୁରୁ ଖଡ଼ିକା ଖସିଲା, ଏତେ ଛୋଟିଆ ଜିନିଷ ପାଖରୁ ଆରମ୍ଭ କରିକି ମଜଦୁର ସଂଘ ଝାଲା, ଆଉ ମଜଦୁର ସଂଘ ଛାଡ଼ିକି କେତେବେଳେ ଯିବ ନାହିଁ, ମଜଦୁର ସଂଘରେ ଅଛ ମାନେ ସଂଘରେ ଅଛ, ଆଉ ଏଇ କାମ ହିଁ ଜୀବନସାରା କରିବାକୁ ହେବ, କ'ଣ ଦାୟିତ୍ୱରେ ଅଛ ଇଏ ମହତ୍ତ୍ୱପୂର୍ଣ୍ଣ ନାହିଁ, କେତେ କାମ କରୁଛ ଆଉ କେତେ ଜନସମ୍ପର୍କ ତୁମ ଜୀବନକାଳ ଭିତରେ କରିଛ, କେତେ ଲୋକଙ୍କୁ ସଂଘ ବିଚାରକୁ ଆଣିଛ, ଇଏ ହେଉଛି ମହତ୍ତ୍ୱପୂର୍ଣ୍ଣ ଆଉ ଏ କାମରେ ଲାଗି ରହିଥିବ। ଇଏ ବାବୁ ରାଓଜୀଙ୍କର 3ୟୋଦଶ ଶ୍ରାଦ୍ଧ ବାର୍ଷିକୀରେ ଆଉ ଲମ୍ବା ଅଧିକା କିଛି ନ କହି ଏତିକି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।